କ'ଣ ଆପଣ ଜାଣିଛ କି ସୂର୍ଯ୍ୟକୁ ଗୋଟିଏ ସମ୍ପୂର୍ଣ୍ଣ ଘୂର୍ଣ୍ଣନ ପୂର୍ଣ୍ଣ କରିବାକୁ କେତେ ଦିନ ଲାଗିଥାଏ? ଏବଂ କ'ଣ ଆପଣ ଏହା ବି ଜାଣିଛ କି ଏଲିଏନ୍ ପାଇଁ ଗୋଟିଏ ଇନ୍ସୁରାନ୍ସ ପଲିସି ବି ଅଛି? ଏବଂ କ'ଣ ୱାଇଫାଇର ଫୁଲ୍ ଫର୍ମ ଆପଣ ଜାଣିଛ କି? ଏହି ଭିଡ଼ିଓରେ ଆପଣମାନେ ଏତେ ଚମତ୍କାର ଫ୍ୟାକ୍ଟ ଗୁଡ଼ିକୁ ଜାଣିବେ ଯେ ଆପଣମାନେ କହିବେ, ଏହି ଫ୍ୟାକ୍ଟ ଗୁଡ଼ିକ ତ ମୁଁ ଆଗଠୁ ଜାଣିନଥିଲି। ତେଣୁ ଆପଣମାନଙ୍କୁ ଗୋଟିଏ ହିଁ ରିକ୍ୱେଷ୍ଟ, ଏହି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆମେମାନେ ତ ଆମ ବାଇକ୍, କାର୍ ଏବଂ କିଛି ଇଲେକ୍ଟ୍ରିକ୍ ଉପକରଣ ଉପରେ ଇନ୍ସୁରାନ୍ସ କରିଥାଉ, ଯାହାଦ୍ୱାରା ଯଦି ବାଇକ୍, କାର୍ ଇନ୍ସୁରାନ୍ସ କରିଥିବା କୌଣସି ବସ୍ତୁକୁ କିଛି ହୋଇଯାଏ ଯଦି, ଇନ୍ସୁରାନ୍ସ କମ୍ପାନୀ ଆମକୁ କିଛି ବସ୍ତୁ ରିପେୟାର କିମ୍ବା ନୂତନ ବସ୍ତୁ ଦେବେ। ଏବଂ ଆପଣ ଜାଣିଥିବେ ଯେ ଆମେ ମଧ୍ୟ ନିଜ ପାଇଁ ଲାଇଫ୍ ଇନ୍ସୁରାନ୍ସ କରିଥାଉ, ଯାହାଦ୍ୱାରା ଯଦି ଆମକୁ କୌଣସି ଦୁର୍ଘଟଣା ଘଟେ, ତେବେ ଇନ୍ସୁରାନ୍ସ ଆମକୁ କିଛି ମୂଲ୍ୟ ଦେବ। କିନ୍ତୁ ଆମେରିକା ଏବଂ ଇଂଲଣ୍ଡର ନିବାସୀମାନେ ତାଙ୍କ ପାଇଁ ଏକ ଲାଇଫ୍ ଇନ୍ସୁରାନ୍ସ କରିଥାନ୍ତି, ଯାହା ଆପଣ ଶୁଣି ଅବାକ୍ ହୋଇଯିବେ। ଆମେରିକା ଏବଂ ଇଂଲଣ୍ଡ ନିବାସୀମାନେ ନିଜ ପାଇଁ ଏଲିଏନ୍ ଅପହରଣ ବିରୋଧରେ ଏକ ଲାଇଫ୍ ଇନ୍ସୁରାନ୍ସ ପଲିସି ନେଇଥାନ୍ତି, ଯାହା ଏବେ ଯାଏଁ 50,000 ପଲିସି ବିକ୍ରି ହୋଇଯାଇଅଛି। ଆମେରିକା ଏବଂ ଇଂଲଣ୍ଡ ନିବାସୀମାନେ ଏଲିଏନ୍ର ଅପହରଣର ଖବର ଉପରେ ବହୁତ ବିଶ୍ୱାସ କରନ୍ତି। ତେଣୁ ଆମେରିକା ଏବଂ ଇଂଲଣ୍ଡ ଏହି ଲାଇଫ୍ ଇନ୍ସୁରାନ୍ସ କରିଥାନ୍ତି। 2017 ମସିହାରେ ଆଡ଼ିଦାସ 1 ମିଲିୟନରୁ ଅଧିକ ସୁକୁ ବିକ୍ରି କରିଥିଲା। କିନ୍ତୁ ଏହାର ବିଶେଷ କଥା ହେଉଛି, ଆଡ଼ିଦାସ ଯେଉଁ ସୁସ୍ ଗୁଡ଼ିକୁ ବିକ୍ରି କରିଥିଲା, ସେ ସୁସ୍ ଗୁଡ଼ିକ ପ୍ଲାଷ୍ଟିକରୁ ବନିଥିଲା। ଏହି ପ୍ଲାଷ୍ଟିକ ଗୁଡ଼ିକ ସମୁଦ୍ରରୁ କଲେକ୍ଟ କରିକି ଆଡ଼ିଦାସ ଗୋଟିଏ ସୁକୁ ବନେଇବା ପାଇଁ 11 ପ୍ଲାଷ୍ଟିକକୁ ୟୁଜ୍ କରିଥିଲା ଏବଂ ସୁସ୍ ଗୁଡ଼ିକ ବହୁତ ସୁନ୍ଦର ଏବଂ ଆରାମଦାୟକ ମଧ୍ୟ ଥିଲା। ଆମର ସୋଲାର ସିଷ୍ଟମରେ ଥିବା ସମସ୍ତ ଗ୍ରହ ରୋଟେସନ୍ କରିଥାନ୍ତି। ଯେପରି ଆମ ପୃଥିବୀ ସୂର୍ଯ୍ୟ ଚାରିପଟେ ରୋଟେସନ୍ କରିଥାଏ, ସେହିଭଳି ସୂର୍ଯ୍ୟ ମଧ୍ୟ ରୋଟେସନ୍ କରେ। କିନ୍ତୁ ଏହା ଏତେ ଧୀରେ ଧୀରେ ରୋଟେସନ୍ କରେ ଯେ ଗୋଟିଏ ରୋଟେସନ୍ ସମ୍ପୂର୍ଣ୍ଣ କରିବାକୁ ସୂର୍ଯ୍ୟକୁ ପୃଥିବୀର 25ରୁ 35 ଦିନର ସମୟ ଲାଗିଥାଏ। ଆଜିର ଦୁନିଆରେ ପ୍ରତ୍ୟେକ ବ୍ୟକ୍ତିଙ୍କ ମାନଙ୍କ ପାଖରେ ଗୋଟିଏ ଗୋଟିଏ ସ୍ମାର୍ଟଫୋନ୍ ଅଛି ଏବଂ ସେମାନେ 4G ଇଣ୍ଟରନେଟକୁ ବି ବ୍ୟବହାର କରିଥାନ୍ତି ଏବଂ ରେଲୱେ କିମ୍ବା କଲେଜ ଏବଂ ହୋଟେଲ ଗୁଡ଼ିକରେ ୱାଇଫାଇର ସୁବିଧା ଉପଲବ୍ଧ ବୋଲି ଲେଖିଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛ କି ୱାଇଫାଇର ଫୁଲ୍ ଫର୍ମ କ'ଣ? ଜାଣିନ? ଆସ, ମୁଁ କହିଦେଉଅଛି। ୱାଇଫାଇର ଫୁଲ୍ ଫର୍ମ ହେଉଛି ୱାୟରଲେସ୍ ଫିଡେଲିଟି। ଏହାର ଅର୍ଥ ହେଉଛି, ଆପଣମାନେ ବିନା ୱାୟାରର ସଂଯୋଗ, ବିନା ରେଡ଼ିଓ ୱେଭ୍ସର ସହାୟତାରେ ଗୋଟିଏ ନେଟୱାର୍କକୁ ଆକ୍ସେସ୍ କିମ୍ବା କନେକ୍ଟ ହୋଇଯିବ ଏବଂ ଏହିଭଳି ୱାଇଫାଇ କାମ କରୁଅଛି। ଆଇଫୋନ୍ ଲଞ୍ଚ ହେବା 6 ମାସ ପୂର୍ବରୁ ପ୍ରଥମ ଆଇଫୋନ୍ ପ୍ରେଜେଣ୍ଟେସନରେ ଷ୍ଟିଭ୍ ଜବ୍ସ ସ୍ଲାଇଟ୍ ଅଫ୍ ହ୍ୟାଣ୍ଡକୁ ବ୍ୟବହାର କରିଥିଲେ। ଏହାର ଅର୍ଥ ହେଉଛି, ସେହି ପ୍ରେଜେଣ୍ଟେସନରେ ଷ୍ଟିଭ୍ ଜବ୍ସ ବାରମ୍ବାର ଆଇଫୋନ୍କୁ ବଦଳାଉଥିଲେ, କାରଣ ଷ୍ଟିଭ୍ ଜବ୍ସ ସେହି ପ୍ରେଜେଣ୍ଟେସନରେ ବିନା ଡେଭଲପଡ୍ ଆଇଫୋନ୍କୁ ଶୋ କରିବାକୁ ଆଣିଥିଲେ ଏବଂ ସେହି ପ୍ରେଜେଣ୍ଟେସନରେ ସେହି ଆଇଫୋନ୍ଟି ଛୋଟ ଛୋଟ ପ୍ରୋବ୍ଲେମ୍ ଦେଖାଉଥିଲା। ତେଣୁ ଷ୍ଟିଭ୍ ଜବ୍ସ ଆଇଫୋନ୍କୁ ନିଜ ଡେସ୍କ ପଛରୁ ବଦଳାଉଥିଲେ ଏବଂ ଷ୍ଟିଭ୍ ଜବ୍ସ ଏତେ ଚତୁରତା ସହ ଆଇଫୋନ୍କୁ ବଦଳାଉଥିଲେ ଯେ ସେହି ପ୍ରେଜେଣ୍ଟେସନରେ ଥିବା ସମସ୍ତ ଲୋକ କିଛି ଜାଣି ହିଁ ପାରିନଥିଲେ। ମିଲ୍କି ୱେର ଯେଉଁ ଗାଲାକ୍ଟିକ୍ ସେଣ୍ଟର, ଅର୍ଥାତ୍ ମିଲ୍କି ୱେର ଯେଉଁ ରୋଟେସନାଲ୍ ସେଣ୍ଟରର ଯେଉଁ ଖାଲି ବ୍ଲାକ୍ ସ୍ପେସ୍ ଅଛି, ସେଇଟା ହେଉଛି ଗୋଟିଏ ସୁପର ମ୍ୟାସିଭ୍ ବ୍ଲାକ୍ ହୋଲ୍। ଏବଂ ଆପଣମାନେ ଏହି ଭିଡ଼ିଓଟି ପସନ୍ଦ ଆସିଲା ଯଦି, ଏହି ଭିଡ଼ିଓଟିକୁ ଲାଇକ୍ କରି, କମେଣ୍ଟ କରି କେମିତି ଲାଗିଲା କୁହନ୍ତୁ। ଏବଂ ଆପଣ ଆମ ଚ୍ୟାନେଲ ଉପରେ ନୂଆ ଯଦି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଦେଇଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।